चलते देखा मोर प्रिय सब्सक्राइबर मानू निहाती स्वागत जनइबी। चलतु देखा बर्तमान आमर ये परांडिया नदी आम घर पाखे दुईटा नदी लुणा आउ परांडिया। आमर नदी हूँ लुणा आउ यहाँ हूँ परांडिया दुहे गोटे बंधर दुहे नदी यहाँ हूँ परांडिया चलती बर्तमान परांडिया ब्रिज लोक भी समारोह परांडिया ब्रिज परांडिया नदी लुणा आम जीवा बर्तमान लुणा देखा कौन केमती पानी जो पहुँचते बन्या पानी आसूसी देखा लोक भी पूरा सरगरम हो गला बन्या पानी देखा पूरा आश्चर्य परी लोक आसते बर्तमान से पहुँच जाता लगे फाइनाली लुणार এটা হচ্ছে লুণা নদী আর দেখুন বন্ধ হয়েছে করে পরান্ডিয়া। এটা হচ্ছে লুণা নদী ମୋର অলরেডି ବିଲ ସବୁ ବୁଡ଼ିଗଲାଣି ଫସଲ ବହୁତ ନଷ୍ଟ ହୋଇଗଲାଣି କାଠ ଫସଲ ବହୁତ ନଷ୍ଟ ହୋଇଗଲାଣି। ଏଇ ଦେଖନ୍ତୁ ତଳ ଆଡ଼େ ପୁରା ବିଲ ବୁଡ଼ିଗଲାଣି ଯାହାକି ମଣିଷକୁ ବାଧାବିଘ୍ନ ସଜାଇଦେଲା। କ'ଣ ବାଧାବିଘ୍ନ ଯେକି ପରିବା ଖାଇବା ପାଇଁ ବହୁତ କଷ୍ଟଦାୟକ ହେଇଯିବ କାହିଁକିନା ପରିବା ରେଟ୍ ଯାହା ତ ଥିଲା ଛାଡ଼ ଆହୁରି ରେଟ୍ ଆଗମନ କରି ଧରି ଚାଲିବ ରେଟ୍ ଏସବୁ ଆସିକି ଜାଗା ଧରିନେଲେଣି ବସିକି ଦେଖିବା ପାଇଁ। ଏଇଠି ଯାଇଥିଲି କଳପାଟ ନା ଅଛି ସାଙ୍ଗଟା ଦେଖି ଛତରାଟା ଏଇ ଆମର ବିଲ ଗୁଡ଼ା ସବୁ ପାଣି ହେଇଗଲା ନଷ୍ଟ ହେଇଗଲା। ଏଇ ଦେଖ ଇଏ ଆମର ବ୍ରିଜ ଏସବୁ ଆମର କାଠ ଫସଲ ଏଇଟା ହচ্ছে କଖାରୁ ଲାଗିଥିଲା ଦେଖନ୍ତୁ ହେଇ ଝୁଡ଼ଙ୍ଗ ଏଇ ଝୁଡ଼ଙ୍ଗ ଆମର ନଷ୍ଟ ହେଇଗଲା ବର୍ତ୍ତମାନ ପାଣିରେ ଠିଆ ହେଇଛି ଝୁଡ଼ଙ୍ଗ ସିଏ ଆଉ ନହେଲା ଭଳି ଆଉ ଇଏ ନଳିତା ସିଏ ବି ନହେଲା ଭଳି ବାଇଗଣ ନହେଲା ଭଳି ଭେଣ୍ଡି ବି ନହେଲା ଭଳି ଦେଖନ୍ତୁ ସବୁ ସବୁ ନଷ୍ଟ ହେଇଗଲା। ଚାଷୀମାନେ ବହୁତ କ୍ଷତି ସହିବେ ଦେଖନ୍ତୁ ପୁରା ଏଗୁଡ଼ା ଟୋଟାଲି କାଠ ଫସଲ ସବୁ ପାଣି ପଶିଲା ପୁରା ନଷ୍ଟ ହେଇଗଲା। ବହୁତ ଲୋକମାନେ ବନ୍ୟା ପାଣି ହେଲେ ଏ ଲୁଣା ଆଉ ପରାଣ୍ଡିଆ ମଧ୍ୟରେ ବହୁତ ଲୋକମାନେ ଆସନ୍ତି ପାଣି ଟିକେ ଦେଖିବା ପାଇଁ ବହୁତ ଖୁସି ମନ କରିକିନି ଆଶ୍ଚର୍ଯ୍ୟ ପରି ଲୋକ ଆସନ୍ତି ସୁଅ ଛୁଟନ୍ତି। ବର୍ତ୍ତମାନ ପାଣି ଆରମ୍ଭ ହେଉଛି ଲୋକ ବେଶୀ ଆସୁଛନ୍ତି ଗୋଟେ ଗୋଟେ ସବୁ ଯାଉଛନ୍ତି ଆସୁଛନ୍ତି ଯାଉଛନ୍ତି। ହଉ ନିହାତି ମୁଁ ଏଠି ଜଣେଇବି ମୋର ସବସ୍କ୍ରାଇବରମାନଙ୍କୁ ରହୁଛି ଏତିକି ଭିଡ଼ିଓ ନେଇକି ଆଗକୁ ଦେଖିବା। ଜୟ ମା ଶାରଳା ସୁନ୍ଦରୀ।